ନମସ୍କାର ଉର୍ମିସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଦହି ବାଇଗନ୍, ସେଥିର୍ ଗୁଟେ ମୁଇଁ ପ୍ୟାନ୍ ନେଇଛେଁ, ଆଉ ଗୁଟେ ବାଇଗନ୍କେ ଗୋଲ୍ ଗୋଲ୍ କାଟିକି ରଖିଛେଁ। ସେଥି କିଛି ନୁନ୍ ଆଉ ହଲ୍ଦି ଚମ୍ସେ ପକେଇଛେଁ, ସେଥି ସାନି ଦେମା ସବୁକେ। ଆଉ ସାନିକିରି ଟିକେ ରଖିଦେମା, ଗୋଟେ ମିନିଟ୍ ରଖିଦେମା। ତାପରେ ସେ ପ୍ୟାନ୍ ଥି 2 ଚାମଚ ତେଲ ପକାମା। ତେଲ ଗରମ ହେଇଗଲା ପରେ ସେଥି ଆମର ବାଇଗନ୍ ମାନଙ୍କୁ ଯେନ୍ ସାନିକି ରଖିଛୁଟା ମାନଙ୍କୁ ଦେଇଦେମା। ସବୁ ବାଇଗନ୍ ମୁଇଁ ଦେଇ ସାରିଦେଲି। ଗୋଟେ ମିନିଟ୍ ହେଇଗଲା ପରେ ସେଥି କିଛି ତାର ଉପରେ ତେଲ ଦେଇଦେମା। ଏଥର ସେ ଟିକେ ଲେହେଟେଇ ଦେମା, ତଲକେ କାଞ୍ଜେ ହେଇଯାଇଥିବା ନ ଟିକେ ତଲକେ, ବେଶୀ ବିଲ ଯାକର ଗୋଟିଏ ସାଇଡ଼୍ରେ ଥିଲେ ପୋଡ଼ିଯିବା। ଜଲ୍ଦି ଜଲ୍ଦି ଲେହେଟଉଥିମା ବେଲେ ସେଟା ଭଲ ହେଇକିରି ହେବା, ସିଝିକିରି କମ୍ ଆଚ୍ ଥି ବସାମା। ଆଉ ସେଠିକି ଛାନିକିରି କଲେ ବି ଭଲ୍ ହେସି, ଲେକିନ୍ ଯଦି ଛାନ୍ବ ବେଲେ ବେଶୀ ତେଲ ଲାଗ୍ବା, ସେଥି ଛୁଆ ତେଲ ଦେହ ଲାଗି ଭଲ୍ ନାଇଁ କହିକିରି ଚଟୁଥି ସେଠିକି ଆମେ ଭାଜୁଛୁଁ। ବାଇଗନ୍ ଆମର ହେଇଗଲାନ, ଆଉ ଥରେ ଯଦି ଲେହେଟେ ଦେଲେ ସେଟା ହେଇଯିବା। 3-4 ମିନିଟ୍ ତ ଭଲ୍କିରି ସେଠିକି ସ୍ଲୋ ଆଞ୍ଚରେ ଲେହେଟେ ଲେହେଟିକିରି ଭାଜିଲେ ଭଲ୍କିରି ସିଝିକିରି ହେଇଯାଏସି। ବାଇଗନ୍ ଆମର ଭଲସେ ସିଝିଗଲାନ, ବାଇଗନ୍ କେଥର ଆମେ ହେଇଗଲାନ ଦେଖିପାରୁଥିବେ। ଏଥର ବାଇଗନ୍ କେଥର ଆମେ ଗୋଟେ ପ୍ଲେଟ୍ ଥି କାଢ଼ିଦେମା। କାଢ଼ି ସାରିଲା ପରେ ସେ ପ୍ୟାନ୍ ଥି ଆମେ ତେଲ 1 ଚାମଚ ପକାମା। ସେଥିରେ ଲେସୁନ 2 କଲି, ସୋରିଷ 1 ଚାମଚ, ଶୁଖା ମିର୍ଚା 1, ସେଠିକି ଟିକେ ଢାପି ଦେମା। ଟିକେ ଚଲେଇକି ଢାପି ଦେମା, ଆଉ ଗୋଟେ ଛୋଟ ଜାଗା ଥି ଆମେ ଦହି ଆଣିଛୁ, ସେଟା 1.5 କପ୍ ଲେଖେ ଦହି। ସେତିକି ସ୍ୱାଦ ଅନୁସାରେ ନୁନ୍ ପକେଇଛି ମୁଇଁ। ଏଥର ଆମର ସେ ପର୍ଜନାଟା ହେଇଗଲାନ, ସେଥି ମିଠା ଲିମ୍ବ ପତ୍ରକେ ପକେଇଦେମା।
ଆମର୍ ଲେସୁନ୍ ମିର୍ଚା ରେଡ଼ି ହେଇଗଲାନ। କରିଯିବାରଟା ସେଠିକି ଅଲଗେଇ ଦେମା, ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଯେନ୍ ରୁପିଆଟାକେ ଦହି ନେଇଛୁଁ ଦେଢ଼ କପ୍, ସେଥି ଗୋଟେ କପ୍ ପାଣି ମିଶାଇ ଦେମା। ସେଠିକି ଭଲ କିରି ଫେଟି ଦେମା, ଦହିଟା ଭଲ କିରି ମିଶିଯାଉ, ସେଠି କିଛି ଲମ୍ପ ସିନା ରହୁ। ସେଠି ସେଠି ମିନୁ ନାଗରୁ ଦେଇ ସାରିଲୁ, ଏଥର ସେଠି କିଛି କଲା ନୁନ ପକାଇଦେମା, ସେଠି ମିର୍ଚା ଗୁଣା ପକାଇଦେମା, ସେଠି ଗୋଟେ ଚାମଚ ଜିରା ଗୁଣା ପକାଇଦେମା। ଭଲ ସେ ମିଶାଇ ନେମା ଏଥର। ଦହି ଆମର ଭଲସେ ମିଶିଗଲାନ। ଏଥର ଯେନ୍ ଭାଜିକି ରଖିଛୁ ବାଇଗଣଟା ପକାଇଦେମା। ଏଥର ଯେନ୍ ଆମେ ପରଜିବା ଲାଗି ତିଆରି କରିଛୁ ସୋରିଷ ମିର୍ଚା ଆଉ ମିଠା ନିମ୍ବ ପତ୍ର, ସେଠିକି ପକାଇଦେମା। ଦହି ବାଇଗନ ଆମର ରେଡ଼ି ହେଇଗଲା। ଦହି ବାଇଗନ ରେସିପିଟା କେନ୍ତା ଲାଗ୍ଲା ନିଶ୍ଚୟ କମେଣ୍ଟ କରିକି ବତାବେ। ଲାଇକ୍ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା।